ଆମେ ଯାଉଛୁ ଯେଉଁଠି ଆମକୁ ପୋଲିସ ଅଟକଉଛି ଆମେ ସେଇଠି ରହିବୁ। ଆମ ଦଶ ଦବାପତ୍ର ଦାବିପତ୍ର ଦିଆଯାଇଛି, ତାର ଯେପର୍ଯ୍ୟନ୍ତ ଆମର ଉତ୍ତର ନ ରଖିଛନ୍ତି ଆମେ ସେମିତି ବସିବୁ। ଆଉ ତାପରେ ଯଦି ନ ଶୁଣନ୍ତି ଆମର ଆଗକୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ହବ। ଜୟ ଜଗନ୍ନାଥ। ଦାବି କ'ଣ କ'ଣ ଆପଣଙ୍କର? ଆମର ଆମର ସାମାଜିକ ସୁରକ୍ଷା ଆମକୁ ଦିଆଯାଉ, ଆମର ଜନସାଧାରଣଙ୍କ ଆକ୍ରୋଶ ଯୋଗୁଁ ହେଉଛନ୍ତି ଆମ ଡ୍ରାଇଭର ଭାଇମାନେ, ତାଙ୍କୁ ଆମର ସୁରକ୍ଷା ଦିଆଯାଉ। ଏବଂ ଆମର ଯେଉଁ ଆକ୍ସିଡେଣ୍ଟ ହେଲି କେସ୍ରେ ଆମର ଆକ୍ସିଡେଣ୍ଟରେ ମରିଯାଉଛନ୍ତି ଡ୍ରାଇଭର ଭାଇମାନେ, ତାଙ୍କୁ ତାଙ୍କର 20 ଲକ୍ଷ ଟଙ୍କା ତାଙ୍କ ଦାବି ପୂରଣ ଦିଆଯାଉ। ଏବଂ ଯେଉଁମାନେ ଅପାହିଜ ହେଇକି ଘରେ ବସିଯାଉଛନ୍ତି ଆକ୍ସିଡେଣ୍ଟରେ, ତାଙ୍କୁ ଦିଆଯାଉ ତାଙ୍କ 10 ଲକ୍ଷ ଟଙ୍କା ତାଙ୍କର ତାଙ୍କ କ୍ଷତିପୂରଣ ଦିଆଯାଉ। ଆସୁ ତାଙ୍କ ଅଭିଯୋଗ ପ୍ରକୋଷ୍ଠ ଯେଉଁଠି ଅଛି ଗଭର୍ଣ୍ଣର ହାଉସ୍ ସେଠି ଦେବୁ, ଆଉ ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଦେବୁ। ତେଣୁ କରିକି ଆମର କେମିତି ଆମର ଦାବିପତ୍ର ସାର୍ମାନେ ରଖିବେ ସେଥିପାଇଁ ସେମାନଙ୍କୁ ଅବଗତ କରିବା ପାଇଁ ଆମେ ଆସୁଛୁ। ଡ୍ରାଇଭର ମାନଙ୍କୁ ଗୁରୁତ୍ୱର ସହକାରେ ନିଆଗଲାନି କରୋନା ସମୟରେ? ଆପଣଙ୍କ ଡ୍ରାଇଭର ମାନେ ସବୁ ଜିନିଷ ଆଣିଲେ, ସେ ଭ୍ୟାକ୍ସିନ୍ ବୋଇଲେ, ଇଞ୍ଜେକ୍ସନ୍ ବୋଇଲେ, କିଟ୍ ବୋଇଲେ, ପେସେଣ୍ଟ ବୋଇଲେ, କିନ୍ତୁ ଏକଥା ତ ସରକାର ହୃଦୟଙ୍ଗମ କରିପାରୁନାହାନ୍ତି। ସାର ସାର ସେଥିପାଇଁ ଦେଖନ୍ତୁ, 65% ଅର୍ଥନୀତି ଟ୍ରାନ୍ସପୋର୍ଟିଂରୁ ଆସୁଛି, ସେଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଲା ଡ୍ରାଇଭର ମାନଙ୍କର। ନ ଖାଇ ନପି ରାତି ଅନିଦ୍ରା ହୋଇ ସେ ନିଜ ଜୀବନକୁ ବାଜି ଲଗାଇ ସେ ଆଗକୁ ମାରି ଚାଲିଲେ, କେବଳ ଜନସାଧାରଣଙ୍କର ସେବା କରିବା ପାଇଁ। ଜନସାଧାରଣଙ୍କର ସେବା କରିବା ପାଇଁ ଡ୍ରାଇଭର ମାନେ ଆଗଭର ହୋଇ କରୋନାକୁ ବେଖାତିର କରି ତାଙ୍କ ପିଲା ଛୁଆମାନଙ୍କୁ ପଥରେ ପକାଇ ସେ କରୋନା ଟାଇମରେ ବହୁତ ସରକାରଙ୍କୁ ସାହାଯ୍ୟ କରିଛନ୍ତି। ଦୁଇ ମାସ ହେଲାଣି ତିନି ମାସ ପୂର୍ବରୁ ଆମର 10 ଦଫା ଦାବି ସିଏମ୍କୁ, ଯିଏକି ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାର କଲେକ୍ଟର ଜରିଆରେ ଆମେ ଜଣାଇଥିଲୁ ଆମର ଦାବି 10 ଦଫା ଦାବି।